କାଲି କୃଷ୍ଣ ଜନ୍ମ ଥିଲା। କାଲିଠୁ ବାପା ମୁହଁଟାକୁ ହାଣ୍ଡି ଭଳିଆ କରିକି ରଖିଛନ୍ତି। କାରଣ କାଲି ବାପାଙ୍କର ଭାରି ଇଚ୍ଛା ଥିଲା ଘରେ କୃଷ୍ଣ ଜନ୍ମ ପାଳନ କରିବାକୁ, ଆଉ ମା କଲାନି। ଏକଥା ନୁହେଁ ଯେ ମା କରିବାକୁ ଚାହୁଁନଥିଲା, ହେଲେ ଏକା ମଣିଷ କେତେ ଆଡ଼ିକି ହେବ। ମୋ ମା ନହେଲେ ଭାରି କୃଷ୍ଣ ପ୍ରେମୀ। ଓଷା ପୂଜା କଥା ଆସିଲେ ସେ ଭାରି ଖୁସି। ଏମିତିରେ ଆମ ଗାଁ ମନ୍ଦିରରେ କୃଷ୍ଣ ଜନ୍ମ ପାଳନ ହେଉଥିଲା, ଆଉ ମୋ ବାପା ସେ ମନ୍ଦିରର ପୁରୋହିତ। ଘରେ ଆମର ବାକି ବ୍ରାହ୍ମଣମାନଙ୍କ ପାଇଁ ପ୍ରସାଦର ପ୍ରସ୍ତୁତି କରାଯାଏ। ତେଣୁ ମା ଆଉ କରିପାରିଲାନି। ହେଲେ ବାପା କ'ଣ ସେ କଥା ବୁଝୁଛନ୍ତି? ସେ କାଲିଠୁ ମା ଉପରେ ଖାଲି ଗରଗର ହେଉଛନ୍ତି। ମା ବୁଝଉଛି, ହଉ ହେଲା, ଏ ବର୍ଷ ନହେଲେ ନାହିଁ, ଆର ବର୍ଷ କୃଷ୍ଣ ଜନ୍ମ ଯେମିତି ହେଲେ ବି ଘରେ ହେବ, ତମେ ରାଗନି। ହେଲେ ତଥାପି ମୋ ବାପାଙ୍କର ରାଗ କମୁନି। ମୁଁ ଏସବୁକୁ ବସି ଶୁଣୁଥାଏ। କିଛି ସମୟ ପରେ ଜାଣିଲି ବାପାଙ୍କର ରାଗ କୃଷ୍ଣ ଜନ୍ମ ପାଇଁ ନୁହେଁ, ତାଙ୍କ ରାଗ ମୋ ମା କାହିଁକି ତାଙ୍କ କଥା ରଖିଲାନି। ଦୁନିଆ ଯାକର କଥା ଶୁଣୁଛି, ହେଲେ ମୋ କଥା ଶୁଣିଲା ବେଳକୁ ନାହିଁ। ଇଏ ରାଗ ନୁହେଁ, ଇଏ ମୋ ବାପାଙ୍କ ଅଭିମାନ, ଇଏ ତାଙ୍କ ଭଲ ପାଇବା, ଯାହାକି ଆମ ଘରେ ନୀତି ଚାଲେ। ହଁ, ବାହାନା ସବୁ ଥରକ ଟିକେ ଅଲଗା ଅଲଗା ଥାଏ। ଏଥର ଯେମିତି ବାହାନା କୃଷ୍ଣ ଜନ୍ମର। ହାଇ ଫ୍ରେଣ୍ଡସ୍, ମୁଁ ପ୍ରଥମ ଥର ଏମିତି କିଛି ଗୋଟେ ଟ୍ରାଏ କରିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ମୁଁ ଯେଉଁ ଶବ୍ଦ ଗୁଡ଼ାକ କହିବା ପାଇଁ ଚେଷ୍ଟା କରିଛି, ଆପଣମାନେ ମୋର ଯେଉଁ କହିବାର ଷ୍ଟାଇଲ୍ କି ଯେଉଁ କହିବାର ତରିକା, ସେଥିରେ ନ ଯାଇକି ସେ ଶବ୍ଦ ପଛରେ ଯେଉଁ ଭାବନା ବା ଫିଲିଙ୍ଗସ୍ ଲୁଚିକି ଅଛି, ସେସବୁକୁ ଯଦି ଧ୍ୟାନ ଦେବେ, ତାହେଲେ ମୋର ଆଶା ଯେ ଆପଣଙ୍କ ପର୍ଯ୍ୟନ୍ତ ମୁଁ ଯେଉଁ କଥାଟା କହିବାକୁ ଚାହୁଁଛି ସେଇଟା ପହଞ୍ଚିଯିବ। ଥ୍ୟାଙ୍କ ୟୁ।